କେଉଁ ଜଳକୁ ଉତ୍ତମ ପାନୀୟ ଜଳ କହିବା? ଝରଣା, ନଦୀ, କୂଅ, ନଳକୂପ। ଏଠାରେ ସଠିକ ଉତ୍ତରଟି ହେଉଛି ନଳକୂପ। ପନିପରିବାକୁ ଅତ୍ୟଧିକ ସିଝାଇଲେ କ'ଣ ନଷ୍ଟ ହୁଏ? ସ୍ନେହସାର, ଭିଟାମିନ୍, ଧାତବ ଲବଣ, ପୁଷ୍ଟିସାର। ଏଠାରେ ସଠିକ ଉତ୍ତରଟି ହେଉଛି ଭିଟାମିନ୍। ଇଏ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ। ପାକସ୍ଥଳୀ, ସ୍ନାୟୁ, ଫୁସଫୁସ, ହୃତ୍ପିଣ୍ଡ। ଏଠାରେ ସଠିକ ଉତ୍ତରଟି ହେଉଛି ହୃତ୍ପିଣ୍ଡ। ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ମାଛି, ଟିଙ୍କ, ମୂଷା, ମଶା। ଏଠାରେ ସଠିକ ଉତ୍ତରଟି ହେଉଛି ମୂଷା।